ପରିଚୟ ବଦଳାଇ ମୁଖ୍ୟ ସ୍ରୋତର ସାରଥି ପାଲଟୁଛନ୍ତି ଆଦିବାସୀ, ଯିଏ ସ୍ୱାଧୀନତା ଦେଲେ ଯାହାଙ୍କ ପ୍ରତିଟି ରକ୍ତ ବିନ୍ଦୁ ବିଦ୍ରୋହର ବହ୍ନିରେ ଝରିଛି। ବୀର ସୁରେନ୍ଦ୍ର ସାଏ, କରୁଣାକର ସିଂ, ମାଧୋ ସିଂ, ଦୁର୍ଗାବତୀଙ୍କୁ ଇତିହାସରେ ମିଳିନି ଉଚିତ ସ୍ଥାନ। ଏବେ କିନ୍ତୁ ବଦଳିଛି ସମୟ, ଲେଖାଯିବ ନୂଆ ଇତିହାସ। ପଶ୍ଚିମ ଓଡ଼ିଶାର ଆଦିବାସୀ ସଂଗ୍ରାମୀଙ୍କ ତ୍ୟାଗ ବଳିଦାନର ଇତିହାସ ପଢ଼ିବ ଦେଶ, ଜାଣିବ ବିଶ୍ୱ। ଗୋନ୍ ସମାଜର ରକ୍ତିମ ବଳିଦାନର ଗାଥାକୁ ମିଳିବ ଉଚିତ ସମ୍ମାନ। ଉଦ୍ଘାଟିତ ହୋଇଛି ଅଖିଳ ଭାରତୀୟ ଗୋଣ୍ଡୱାନା ଗୋନ୍ ମହାସଭାର 15ତମ ଜାତୀୟ ତଥା ପ୍ରଥମ ଅନ୍ତର୍ଜାତୀୟ ମହାଅଧିବେଶନ। ଝାରସୁଗୁଡ଼ା ଜିଲ୍ଲା ହଂସାମୁରା କଟାପାଲି ରତ୍ନାକର ହାଇସ୍କୁଲ ଖେଳ ପଡ଼ିଆରେ 3 ଦିନ ଯାଏ ମହାସଭା ଅନୁଷ୍ଠିତ ହେବ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଦିବାସୀଙ୍କ ଇତିହାସକୁ ଆହୁରି ସମୃଦ୍ଧ କରିବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁନର୍ଜୀବିତ ହେବ ଆଦିବାସୀଙ୍କ ଲୁକାୟିତ ଇତିହାସ, ଏହାର ଦାୟିତ୍ୱ ଆଇଆଇଏମ୍ ଏବଂ ଆଇସିଏଚ୍ଆର୍କୁ ଦିଆଯାଇଛି। ଆଦିବାସୀଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର ବଦ୍ଧପରିକର। ବଳିଦାନ ଆଉ ତ୍ୟାଗର ପ୍ରତୀକ ଗୋଣ୍ଡ ସମାଜ। ଆମ ପୂର୍ବଜଙ୍କ ବଳିଦାନ କାରଣରୁ ଆଜି ଆମେ ସ୍ୱାଧୀନ। ତ୍ୟାଗର ବହ୍ନିରେ ଉତ୍ତପ୍ତ ହୋଇ ପରିବାରରୁ ପରିବାର ଫାଶୀ ପାଇଥିଲେ, ସେହି ତ୍ୟାଗର ବହ୍ନି ଆହୁରି ପ୍ରଜ୍ୱଳିତ ହେଉ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ମୟୂରଭଞ୍ଜର ଅଖ୍ୟାଲପଲ୍ଲୀରୁ ଦିଲ୍ଲୀର ରାଇସିନା ହିଲ୍ ପର୍ଯ୍ୟନ୍ତ ଦ୍ରୌପଦୀ ମୁର୍ମୁଙ୍କ ସଂଘର୍ଷ ଲୋକଙ୍କ ସାମ୍ନାରେ ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଣେ ଆଦିବାସୀ ଝିଅ ରାଷ୍ଟ୍ରପତି ହୋଇଛନ୍ତି, ଦେଶର 15 କୋଟି ଆଦିବାସୀ ବି ଆଗକୁ ବଢ଼ୁଛନ୍ତି। 15 ନଭେମ୍ବର ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଆଦିବାସୀ ଜନଜାତି ଗୌରବ ଦିବସ ଭାବେ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ପ୍ରଥମ କରି ବିଜେପି ସରକାର ସ୍ୱତନ୍ତ୍ର ଆଦିବାସୀ କଲ୍ୟାଣ ବିଭାଗ ଗଠନ କରିଥିଲା। ବଜେଟ୍ରେ ମଧ୍ୟ ଆଦିବାସୀଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ରେକର୍ଡ ସଂଖ୍ୟକ ଜଙ୍ଗଲ ଜମି ପଟ୍ଟା ବଣ୍ଟନ, ଆଦିବାସୀଙ୍କ ପାଇଁ ଏକଲବ୍ୟ ସ୍କୁଲ, ଏଭଳି ମାଳମାଳ ଯୋଜନା ଆଜି ଆଦିବାସୀଙ୍କ କଲ୍ୟାଣ ଦିଗରେ କାମ କରୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଣ୍ଡ ସମାଜର ବୀରମାନେ ପରିବାର ଟୁ ପରିବାର ଫାଶୀ ପାଇଥିଲେ, ସେ ଫାଶୀର ତ୍ୟାଗ କାରଣରୁ, ସେ ବଳିଦାନ କାରଣରୁ ଆଜି ଆମେ ସମସ୍ତେ ଏକାଠି ହେଇପାରିଛନ୍ତି। ଆମ ଓଡ଼ିଶାର ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ସର୍ବୋଚ୍ଚ ସ୍ଥାନ ଦେବ, ଇଏ ଗୌରବ। ଭାରତବର୍ଷରେ ରହୁଥିବା 15 କୋଟି ଆଦିବାସୀ ଭାଇ ଭଉଣୀମାନଙ୍କର ଇତିହାସକାର ମାନେ କୁହନ୍ତି, ଯଦି ବୀର ସୁରେନ୍ଦ୍ର ସାଏର କଥା ଇତିହାସରେ ଠିକ ସେ ଲେଖା ଯାଇପାରିଥାନ୍ତା, ତାହେଲେ ନେଲସନ୍ ମେଣ୍ଡେଲାଙ୍କୁ ଲୋକ ପରେ ମନେ ପକାଇଥାନ୍ତେ, କାରାଗାରରେ ରହିକି ବର୍ଣ୍ଣି ଜଳେଇଥିବା ଲୋକ ଭାବେ ସୁରେନ୍ଦ୍ର ସାଏ ସବୁଠୁ ବଡ଼ ନା ହେଇଥାନ୍ତେ। ଏହି ମହାସଭାରେ ବିଭିନ୍ନ ରାଜ୍ୟର ପ୍ରତିନିଧି ସାମିଲ ହୋଇଛନ୍ତି। 3 ଦିନରେ 15ଟି ଅଧିବେଶନ ବସିବ। ଶିକ୍ଷା, ସଂସ୍କୃତି ଏବଂ ଆର୍ଥିକ ବିକାଶ ପ୍ରସଙ୍ଗ ଉପରେ ଆଲୋଚନା ଏବଂ ସମୀକ୍ଷା ହେବ। କୋଣ ସମାଜ କେ ଲୋକ ୟହାଁ ପେ ଉପସ୍ଥିତ ହୁଏ ହେଁ। ଓଡ଼ିଶା କେ ଲଗଭଗ ସବି ଜିଲ୍ଲେ କେ ଯହାଁ ହମାରେ ବହୁତ ଆଏ ଥେ, ଉନ ସବି ଜିଲ୍ଲୋଁ ସେ ୟହାଁ ପେ ଆଏ ହୁଏ ହେଁ। ଔର ହମ ଲୋକ ଅପନେ ଜାତି ସମସ୍ୟାଓଁ କୋ ଲେକେ ହମାରେ କୈସେ ଉତ୍ଥାନ ହୋଗା, ହମ କୈସେ ଏକ ହୋଂଗେ, ଔର ହମାରେ ଆର୍ଥିକ, ରାଜନୀତିକ ଔର ସାଂସ୍କୃତିକ ବିରାସତ କୈସେ ଅକ୍ଷୁଣ୍ଣ ରହେଗା, ହମାରୀ ଅସ୍ମିତା ଔର ହମାରା ଯୋ ଅସ୍ତିତ୍ୱ କୈସେ ବଚା ରହେଗା, ହମ ଶୈକ୍ଷଣିକ ରୂପସେ କୈସେ ମଜବୁତ ହୋଗେ, ଆର୍ଥିକ ରୂପସେ କୈସେ ମଜବୁତ ହୋଗେ, ଇସପେ 3 ଦିନ ତକ ହମ ଚର୍ଚ୍ଚା କରେଙ୍ଗେ। ଝାରସୁଗୁଡ଼ା ଗସ୍ତରେ ଦିବଂଗତ ମନ୍ତ୍ରୀ ନବ ଦାସ ଏବଂ ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପରିବାରକୁ ଭେଟିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଝାରସୁଗୁଡ଼ା ଜିଲ୍ଲାର 2 ବରିଷ୍ଠ ନେତାଙ୍କ ଦେହାନ୍ତରେ ଦୁଃଖ ପ୍ରକାଶ କରିବା ସହ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। କିଶୋର ମହାନ୍ତି ଏବଂ ନବକିଶୋର ଦାସଙ୍କୁ ବନ୍ଧୁ କହି ତାଙ୍କ ପରିବାରବର୍ଗଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ନବ ବାବୁ ବି ମୋର ବ୍ୟକ୍ତିଗତ ସ୍ତରରେ ଅତ୍ୟନ୍ତ ଆତ୍ମୀୟ ବନ୍ଧୁ ବି ଥିଲେ, ମୁଁ ତାଙ୍କୁ ବି ପରିବାର ମାଧ୍ୟମରେ ତାଙ୍କୁ ସମବେଦନା ଜଣାଇଲି। ପରେ ମୁଁ ଝାରସୁଗୁଡ଼ା ତଥା ବ୍ରଜରାଜନଗରର ପୂର୍ବତନ ବିଧାୟକ, ମୋର ଅତ୍ୟନ୍ତ ଶ୍ରଦ୍ଧାର ପାତ୍ର, ମୋର ପୁରୁଣା ସହଯୋଗୀ ଶ୍ରୀ କିଶୋର ମହାନ୍ତିଙ୍କର ଦେହାନ୍ତ ପରେ ବି ତାଙ୍କ ଘରକୁ ବି ମୁଁ ଯାଇପାରିନଥିଲି। ମୁଁ ତାଙ୍କ ପରିବାରକୁ ଭେଟିବା ପାଇଁ ବି ଯାଇଥିଲି, ମୋର କିଶୋର ଦାଙ୍କ ସାଙ୍ଗେ ବହୁତ ପୁରୁଣା ସମ୍ପର୍କ। ସେଇ ଘରୁଆ ଭାବରେ ଆସିଥିଲେ ମୋ ସାଙ୍ଗରେ, ଜଷ୍ଟ ଝିଅ କେତେ ପଢୁଛି, ପୁଅ କେତେ ପଢୁଛି, କଣ କରୁଛନ୍ତି, ଏଇ କଥା ସବୁ ହେଲେ। ହଁ, ସେ କହିଲେ କିଶୋର ବାବୁଙ୍କ ସହିତ ମୋର ବହୁତ ବଢିଆ ସମ୍ପର୍କ ଥିଲା, ମୁଁ ତାଙ୍କୁ ବଡ଼ ଭାଇ ଭଳିଆ ଦେଖୁଥିଲି, ସେଇଟା ସବୁ କହୁଥିଲେ ଆଉ ମୋ ପୁଅକୁ ସବୁ କହୁଥିଲେ। ଗୋଣ୍ଡ ସମାଜର ପ୍ରତିନିଧି ମଣ୍ଡଳୀଙ୍କୁ ଦିଲ୍ଲୀ ନିମନ୍ତ୍ରଣ ଦେବା ସହ ରାଷ୍ଟ୍ରପତିଙ୍କ ସହ ସାକ୍ଷାତର ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ରବିନାରାୟଣ ସାହୁ ଏବଂ ମଳୟ ଭୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।